ଜଣେ ସଚିବ ସ୍ତରୀୟ ଅଧିକାରୀଙ୍କର 17-18 ଯେଉଁ କାର୍ଯ୍ୟକ୍ରମ ଅଛି ସେ କାର୍ଯ୍ୟକ୍ରମଟା କେମିତି ସୁରୁଖୁରୁରେ ହେବ, ଓଲଟା ହେଇଥାନ୍ତା, ବିଧାୟକ କାର୍ଯ୍ୟକ୍ରମ କରିଥାନ୍ତେ, ସଚିବ ଆସିକି ତାର ତଦାରଖ କରିଥାନ୍ତେ, ତାହେଲେ ବୋଧେ ଗଣତନ୍ତ୍ରଟା ରୁଦ୍ଧିମନ୍ତ ହେଇଥାନ୍ତା। ସଚିବ ଆସିବେ, ମନ୍ତ୍ରୀ ଏବଂ ବିଧାୟକ ଏବଂ ସାଂସଦ ମାନେ ତାଙ୍କର ଗସ୍ତର ବ୍ୟବସ୍ଥା ତିଆରି କରିବେ। ମୋତେ ଲାଗୁଛି ଏଇଟା ସଂସଦୀୟ ଗଣତନ୍ତ୍ର ପାଇଁ ଆଦୌ ଶୁଭଙ୍କର ନୁହଁ।